ନମସ୍କାର, ଶୁଭ ସକାଳ ମୋର ପ୍ରିୟ ଅଭିଭାବିକା ଅଭିଭାବକ ଏବଂ ମୋର କୁନି କୁନି ଛୋଟ ଶିଶୁ ଭାଇ ଓ ଭଉଣୀମାନେ। ଆଜିର ଦିନଟି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ। ଆଜି ଆସ ଶୁଣିବା ଜଣେ ଭକ୍ତଙ୍କର କାହାଣୀ। ଭଗବାନଙ୍କର ଜଣେ ପରମ ଭକ୍ତ ପିପଳ ବୃକ୍ଷର ପାଦଦେଶରେ ସାଧନାରତ ଥିଲେ। ଜପ ତପ ଧ୍ୟାନ ଧାରଣାରେ ସମୟର ଅତିବାହିତ ହେଉଥିଲା। ଥରେ ଦେବର୍ଷି ନାରଦ ସେହି ମାର୍ଗ ଦେଇ ଯାଉଥିଲେ।